ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ଆୱାର ଚ୍ୟାନେଲ୍ ସୁନୀଲ ମେମୋରି ବୁଡ୍ ବ୍ଲଗ୍। ତ ଗାଇଜ୍, ଆଜି ଆମେ ଆସିଛୁ ମଇଧରପୁର, ଗୋଟେ କାର୍ତ୍ତିକେଶ୍ୱର ପୂଜା ହେଉଛି, ଦେଖିପାରୁଥିବେ ସବୁ ମେଢ଼ ମୁଁ ଗୋଟି ଗୋଟି ଆପଣଙ୍କୁ ଦେଖେଇବି, ବ୍ୟାକ୍ କ୍ୟାମେରାରେ ଆପଣମାନେ ଦେଖିବେ। ସେ ଗେଟ୍ଟା ଲାଗୁନି କ'ଣ ହେଇଛି, ଆଗକୁ ଆମେ ବି ଯାଉଛୁ, ଆସ ଯିବା, ସେ ଟାଇମ୍ ଦେଉଛି, ଆମେ ଯାଉଛୁ ଆଉ ମଇଧରପୁର କାର୍ତ୍ତିକେଶ୍ୱର ପୂଜା। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଏବଂ ପୂଜା କେମିତି ଲାଗୁଛି କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ। ଓକେ, ତ ଆମେ ଏବେ ଯିବୁ ଆଗ ଆଡ଼େ। ତ ଗାଇଜ୍, ଆମେ ଏବେ ଆଗକୁ ଚାଲି ଚାଲୁଛୁ, ଏଇଟା ଦେଖ ଗୋଟେ ଗେଟ୍ ଦେଖ ମସ୍ତ ସଜା ହେଇଛି। ତ ଆମେ ଚାଲି ଚାଲି ଯାଉଛୁ ମଧୁପୁର ମାର୍କେଟ ଭିତରେ, ତାହେଲେ ଦେଖ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖ। ଆସ ଆସ ରେ, ଲାଇଟ୍ ଫାଇଟ୍ ପୁରା ମସ୍ତ ସଜା ହେଇଛି। ବହୁତ ବଡ଼ ମାର୍କେଟ, ଏପଟେ ଏଇ ଯାଙ୍ଗେ ହେଇଛି, ସେପଟେ ବି ପେଟ୍ରୋଲ ପମ୍ପ ଯାଙ୍ଗେ ବି ହେଇଛି। ଏଇଠି ଗୋଟେ ଦେଖନ୍ତୁ ଛୋଟ ମୂର୍ତ୍ତି ଗୋଟେ ହେଇଛି, ଆଉ ତଳେ ଶିବଲିଙ୍ଗ ବି ହେଇଛି। ତ ଆମେ ଏବେ ଫାର୍ଷ୍ଟ ଷ୍ଟାର୍ଟ ହେଲା ଏଇ ମୂର୍ତ୍ତିରୁ, ତାପରେ ଏବେ ଆଗ ଆଡ଼େ ପୁଣି ଯାଉଛୁ ଫାଷ୍ଟଫୁଡ୍। କିନ୍ତୁ ଗୀତ ବାଜୁଛି, ଟେନସନ ନହେଲେ ହେଇଯିବ। ଏଇଠି ସବୁ ସେଲ୍ଫି ଉଠିବା ପାଇଁ କରାହେଇଛି, ଭାଇ ବବାଲ ସଜାଉଛନ୍ତି ପୁରା କାର୍ତ୍ତିକେଶ୍ୱର ପୂଜାକୁ ମଇଧରପୁରରେ। ଟାୱାର କରାହେଇଛି ଗେଟ୍ରେ, ଦେଖନ୍ତୁ ମାର୍କେଟ ପୁରା ମାହୋଲ ଗରମ। 9 ତାରିଖରେ ଏଠି ଭସାଣି ହେବ, ତ ଆପଣମାନେ ଭସାଣିକୁ ଆସିପାରିବେ, କିମ୍ବା ପୂଜା ବି ଦେଖି ଦେଖିବା ପାଇଁ ଆସିପାରିବେ। ଏସବୁ ଏଇଟା ସବୁ କପ୍ଲେଟ୍ର ଜିନିଷ ବସିଛି, ଏଇପଟେ ଦେଖ ବି ଷ୍ଟେସନାରୀ ବସିଛି। ତ ଆମେ ଯିବା ବର୍ତ୍ତମାନ ରାଇଟ୍ ସାଇଡ଼୍କୁ, ଯେଉଁ ସଜା ସିଆଡ଼େ ଆଉ ନାହିଁ, ସିଆଡ଼େ ଖାଲି ଲାଇଟ୍ ମରା ହେଇଛି, ରାଇଟ୍ ସାଇଡ଼୍ ପଟେ ଯିବା। ଏଇଠି ଆଜି କ'ଣ ପ୍ରୋଗ୍ରାମ ପ୍ରୋଗ୍ରାମ ବୋଧେ ହେବ, ଷ୍ଟେଜ୍ ହାଟ ଛକ ମଇଧରପୁର କ'ଣ ପ୍ରୋଗ୍ରାମ ବୋଧେ ହେବ, ମୁଁ ତ ଜାଣିନି। ଦେଖନ୍ତୁ ଏଇଠି କେଉଁ ଟାଇପ୍ର ସଜା ହେଇଛି, ମସ୍ତ ଲାଗୁଛି ପୁରା, ଡେକୋରେସନ୍ଟା ମସ୍ତ ପୁରା ହେଇଛି, ଦେଖନ୍ତୁ ଡେକୋରେସନ୍ ମସ୍ତ। ଏଇଠି ବି ଗୋଟେ ସେଲ୍ଫି ଜୋନ୍ କରାହେବ ବୋଧେ, ଏଇଥିପାଇଁ ଆୟୋଜନ ଚାଲିଛି। ଏଇଠି ଦେଖନ୍ତୁ ମୂର୍ତ୍ତି ଭାଇ, ଏଇଠି ଦେଖନ୍ତୁ ମୂର୍ତ୍ତି ମସ୍ତ ହେଇଛି। ଏଇଠି ଯେଉଁ କୃଷ୍ଣ ଠାକୁର କାଳିଅ ନାଗଣଙ୍କୁ ଦର୍ଶନ କରିଦେଇ କ'ଣ କରିଥିଲେ ଯେଉଁ ନାଚିଥିଲେ, ତାପରେ ସେଇ ଜିନିଷଟା ଏଇଠି ହେଇଛି ଆଉ। ତ ଆଗକୁ ଯିବା ଏବେ, ଆଗର ଭିଜୁଆଲ୍ ଦେଖିବେ। ଓକେ, ଆମେ ଚାଲିଛୁ ଏପଟେ, ଦେଖନ୍ତୁ ସବୁ ଷ୍ଟେସନାରୀ ବସିଛି, ସବୁ ଲାଇଟ୍ ଗେଟ୍ ହେଇଛି, ଦେଖନ୍ତୁ ଏରା ସବୁ ଷ୍ଟେସନାରୀ ବସିଛି ସାଇଡ଼୍ରେ। ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍। ତ ଆମେ ଆଗକୁ ଯାଉଛୁ, ଆଗରେ ଦେଖିବା ଆଉ କେତେଟା ମୂର୍ତ୍ତି ଅଛନ୍ତି, ଦେଖନ୍ତୁ ଏଇଠି ଗୋଟେ ମୂର୍ତ୍ତି ପୁଣି କେମିତି ହେଇଛି, ଆପଣମାନେ ଦେଖିକି କୁହନ୍ତୁ ଡେକୋରେସନ୍। ଏଇଟା ସବୁ ସ୍କୁଟିର କ'ଣ ଗୋଟେ ଲାଗିଛି, ଦେଖ ଗେଟ୍ ଗେଟ୍ ଭାଇ, ଯାହାକୁ ଦେଖିବ ସମସ୍ତେ ଭିଡ଼ିଓ କରନ୍ତି, କ'ଣ ତ କରିବେ ମୁଁ ବି ଜାଣିନି, ଯାହାକୁ ଦେଖିବ ସମସ୍ତେ ଭିଡ଼ିଓ ମରାଇବନି କପ୍ରେଟ୍ ତୁ କର। ମୋ ଥାନେଲ ଛଡ଼େଇଲେ, ମୋ ପଇସା ଛଡ଼େଇଲେ, ସବୁକି ଛଡ଼େଇଲେ, କିଛି ଗୋଟେ ଏନ୍ଜୟ କରିହେଉନି ହେଲା। ତ ମୋର ବି ଆଗରୁ ଚ୍ୟାନେଲ ଦୁଇଟା ଥିଲା, କିନ୍ତୁ ଲୋକମାନେ ଲାଗିକି
କିଏ କାହାର ତ ଉପରକୁ ବଢ଼ିଲେ କେହି ଶୋଇପାରିବେନି, ଗୋଡ଼ ଟାଣିବେ ତ ସେମିତି। ମୁଁ ତ କିଛି ବି କରିନଥିଲି, କିନ୍ତୁ ମୋର ହେଇଠୁ କିଛି ବି ଯାହା ବି ହେଉଥିଲା, କିନ୍ତୁ ଲୋକମାନେ ଗୋଡ଼ ଟାଣିକି ସବୁ ବନ୍ଦ କରିଦିଅନ୍ତି ହେଲା। ଯେଉଁମାନେ ବି ଏମିତି କହୁଛନ୍ତି ତାଙ୍କୁ କେବେ ବି ଭଗବାନ ମାଫ କରିବେ କି ଧର୍ମ ବି ସହିବନି ହେଲା, ଯେଉଁମାନଙ୍କ ପଛରେ ଲାଗିଛନ୍ତି କି ଯାହା କରିଛନ୍ତି। ତ ଆପଣମାନେ ଏତିକି କପରେଟ୍ କରନ୍ତୁ, ମୁଁ ପୁଣି ଆଗ ଚ୍ୟାନେଲ ଭଳିଆ ପୁଣି ଆଗକୁ ଯାଏ, ଆଗକୁ ବଢ଼ାଏ, ଲୋକମାନେ ଦେଖନ୍ତୁ ହେଲା। ଯେମିତି ଲୋକମାନେ ଦେଖିକି ଈର୍ଷା କରିକି ବନ୍ଦ କରିଥିଲେ, ଏମିତି ଲୋକମାନେ ଦେଖନ୍ତୁ ଯେ ପୁଣି ପିଲା ବି ବଢ଼ିଲା। ଏଇଟା ଦୋଳି, ଦୋଳି ଏଇଟା ଛୋଟ ପିଲାମାନେ ଖେଳିବା ପାଇଁ, ଛୋଟ ପିଲାଙ୍କ ପାଇଁ ଦୋଳି। ଆମେ ଯଦି ଖେଳିବୁ ଏଇଟାକୁ ଭାଙ୍ଗିଯିବ। ଗାଡ଼ି ପୁରା ପ୍ରବଳ ଆସୁଛି, ଗାଡ଼ି ପ୍ରବଳ। ଆଉ ଏଇଠି ଗୋଟେ ପୋଖରୀ ଅଛି, ଯିବା ସେପଟକୁ ଗାଡ଼ି ଟିକେ ଯାଇଥାଉ। ଗାଡ଼ି ପ୍ରବଳ ଆସୁଛି, ତା ଭିତରେ ବସିକି ଆସିବାକୁ ପଡ଼ିବ, ନହେଲେ ଆପଣ ଠିଆ ହେଇଥିବେ। ଦେଖନ୍ତୁ ଦେଖାଯାଉନି ତ ଲାଇଟ୍ ରିଫ୍ଲେକ୍ସନ୍ ଯୋଗୁଁ ଠାକୁର ଦେଖା, ଏବେ କ୍ଲିଅର ଦେଖାହେଲା। ଆପଣ ଦେଖନ୍ତୁ ଆମେ ସେପଟେ ସବୁ ସୁଟ୍ କରୁ, ଚାଲ ଚାଲ ଆସ। ତ ଭିଡ଼ିଓ ଲମ୍ବା ହେଇଯିବ କି କ'ଣ ହେଇଯିବ ମୁଁ ଜାଣିନି, ଆପଣଙ୍କୁ ସବୁ ବଜାରର ମେଢ଼ ଦେଖିବାକୁ ପଡ଼ିବ, ତାପରେ ଲାଇଟ୍ ଡେକୋରେସନ୍ ସବୁ କିଛି ଦେଖିବାକୁ ପଡ଼ିବ ନା, ତେଣୁକରି ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଏଇସବୁ ଜିନିଷରେ ତ ଭିଡ଼ିଓ ଅଭ୍ୟସଲି ଲମ୍ବା ହେବ, କାରଣ ବଜାର ଟୋଟାଲ୍ ବୁଲିବାକୁ ପଡ଼ୁଛି ନା, ତ ଏପାଇଁ ଆପଣମାନେ ଅରେଡ଼ି ହୁଅନ୍ତୁନି, ଭିଡ଼ିଓ ଦେଖନ୍ତୁ ଏତିକି ଭଲ ପାଇବେ ଏବଂ ଆସିବାକୁ ଦିଅନ୍ତୁ। ପଛରେ ଲାଇଟ୍ର ବହୁତ ଜୋର ରିଫ୍ଲେକ୍ସନ୍ ହେଉଛି, ସେଇଥିପାଇଁ ମୁଁ ସୁଟ୍ କରିପାରୁନି କି କ୍ଲିଅର୍ ଆସୁନି ହେଲା। ତା ସହ ଷ୍ଟେସନାରୀ ଜିନିଷ ସାଇଡ଼୍ରେ ସବୁ ବସିଛନ୍ତି, ସବୁ କିଛି ମିଳୁଛି ଭାଇ, ଯାହା ଖୋଜିବ ସବୁ କିଛି ମିଳୁଛି। ଭାଇ ଚାଲି ଚାଲି ବେହାଲ ହେଇଯିବ, ଦେଖନ୍ତୁ ଏପଟେ ବେନିଟ୍ ଏବଂ ଚପଲ ଫପଲ କ'ଣ ଅଛି ସେପଟ ସାଇଡ଼୍ରେ, ଏପଟେ ଡଲ୍ ଫଲ୍ ସବୁ ଅଛି, ଡଲ୍ ଡଲ୍ ବହୁତ ଗୁଡ଼ାଏ ଡଲ୍ ଏଇଠି ଅଛି। ଆମେ ଚାଲିଛୁ ଆଉ ଏଇଠି ସବୁ ଫାଷ୍ଟ ଫୁଡ଼୍ ଆଇଟମ୍ ତିଆରି ହେଉଛି। ଗୋଟେ ଗେଟ୍ ଏଇ ଜଷ୍ଟ ଆଗରେ ମୂର୍ତ୍ତି ଅଛି, ତାପମାନ ଦେଖନ୍ତୁ ଏଇଠି ମେଢ଼ ଅଛି ବୋଲି କହୁଛନ୍ତି, ଇଏ ଜାଣିଛନ୍ତି, ଦେଖାଯାଉ। ପୁଣି ନେକ୍ସଟ ମେଢ଼ ଷ୍ଟାର୍ଟ ହେଲା, ନେକ୍ସଟ ମେଢ଼ର ଗେଟ୍ଟା ଚାଲ ଆଗକୁ ଆମେ ଚାଲିଛୁ, ଆଗ ଲାଷ୍ଟ ଗୋଟେ ମେଢ଼ ରହିଲା। ଭିଡ଼ ପ୍ରବଳ ପୁରା, ଲୋକ ପ୍ରବଳ, ଗାଡ଼ି ମଟର ପୁରା ଜାମ୍ ହେଇଯାଉଛି ରୋଡ଼। ତ ଆମେ ଏବେ ସବୁ ମେଢ଼ ଆପଣମାନଙ୍କୁ ଦେଖି ସାରିଲୁ, ତ ବର୍ତ୍ତମାନ ଘରକୁ ଯିବାର ଟାଇମ୍ ଆସିଗଲା, ଆମ ଗାଡ଼ି ଅଛି ଆଗୁଆଡ଼େ, ଗାଡ଼ି ନେଇକି ଯିବୁ ଆଉ। ଆମେ ଗୁପଚୁପ ଖାଇବା ପାଇଁ ଆସିଗଲୁ ଭାଇଙ୍କଠୁ, ଭାଇ ଆମକୁ ବର୍ତ୍ତମାନ ପତ୍ର ଦେବେ, କିନ୍ତୁ ଗୀତ ବାଜୁ କପିଟ ପଳାଇବା ପ୍ରୋବ୍ଲେମ୍ ହେଇଛି, ଏଇ ପତ୍ର ଭାଇ ଆମକୁ ଦେବେ।